ମାର୍କଣ୍ଡେୟଙ୍କ ଧ୍ୟାନ ମନ୍ତ୍ର। ଦ୍ୱିଭୁଜଂ ଜଟିଳଂ ଶ୍ୟାମଂ ସୁବୃଦ୍ଧ ଚିରଜୀବିନଂ ମାର୍କଣ୍ଡେୟ ନରଭକ୍ତ୍ୟା ଦଣ୍ଡହସ୍ତ ବିଚୟନ୍ତେ। ମାର୍କଣ୍ଡେୟଙ୍କ ପ୍ରାର୍ଥନା। ମାର୍କଣ୍ଡେୟ ମହାଭାଗ ସପ୍ତକଳ୍ପାନ୍ତ ଜୀବନ ଚିରଜୀବି ଯଥା ତଙ୍ଭ ଭବିଷ୍ୟାମି ତଥା ମୁନେ ରୂପବାନ୍ ବିତ୍ତବାନ୍ ଶୈବ ଶ୍ରିୟା ଯୁକ୍ତ চ ସର୍ବଦା ଆୟୁ ଆରୋଗ୍ୟ ସିଦ୍ଧ୍ୟର୍ଥଂ ପ୍ରସିଦ୍ଧ ଭବନୋ ମନେ ଚିରଜୀବି ଯଥା ତଙ୍ଭ ମୁନିନାଂ ବରବେଦିଜଃ କୁରୁଷ ମୁନି ଶାର୍ଦ୍ଧୂଳ ତଥା ମାଂ ତିଚ ଜୀବିନାଂ ନବବର୍ଷାୟୁତଂ ପ୍ରାପ୍ୟ ମହତା ତପପାସୁରା ସପ୍ତକଳ୍ପଂ କୃତଂ ଯେନ ଆୟୁ ମେ ସମ୍ପ୍ରଚ୍ଛତୁ। ମାର୍କଣ୍ଡେୟଙ୍କର ଦ୍ୱିତୀୟ ପ୍ରାର୍ଥନା। ଦ୍ୱିଭୁଜଂ ଜଟିଳଂ ଶ୍ୟାମଂ ସୁବୁଦ୍ଧ ଚିରଜୀବିନଂ ମାର୍କଣ୍ଡେୟ ନରଭକ୍ତ୍ୟା ପୂଜୟେତ୍ ପ୍ରଜସ୍ତଥା ଚିରଜୀବି ଯଥା ତଙ୍ଭ ଭବିଷ୍ୟାମି ତଥା ମୁନେ ରୂପବାନ୍ ବିତ୍ତବାନ୍ ଶୈବ ଶ୍ରିୟା ଯୁକ୍ତ চ ସର୍ବଦା ମାର୍କଣ୍ଡେୟ ମହାଭାଗ ସପ୍ତକଳ୍ପାନ୍ତ ଜୀବନ ଆୟୁରିଷ୍ଟାର୍ଥ ସିଦ୍ଧ୍ୟର୍ଥଂ अस्माकं वरदे भव।